ଇଶ୍ରମ କାର୍ଡଧାରୀମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଇଶ୍ରମ ଯୋଜନାରେ 1000 ଟଙ୍କା ଦେଉଛନ୍ତି ସରକାର, କେମିତି ଉଠାଇବେ ଲାଭ, କେମିତି ପାଇବେ ଟଙ୍କା, କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଇଶ୍ରମ ଯୋଜନାକୁ ନେଇକି ଜାଣିବା ପାଇଁ ନିହାତି ଭିଡ଼ିଓକୁ ପୁରା ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ସେଟ୍ କରିବାକୁ ସମୟରେ ଭୁଲିବି ନାହିଁ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଗୁଡ଼ିଏ ଯୋଜନା ଆରମ୍ଭ କରାଯାଉଛି, ଅନେକ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ ହେବା ସହିତ ସମୟକ୍ରମେ ସେଗୁଡ଼ିକରେ ସଂଶୋଧନ ମଧ୍ୟ ହୋଇଥାଏ। ଏହି ଯୋଜନାଗୁଡ଼ିକ ମଧ୍ୟରୁ ଅନେକ ସେହି ଭାରତୀୟଙ୍କ ପାଇଁ ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ କିମ୍ବା ଗରିବ ଶ୍ରେଣୀର ଗରିବ ଶ୍ରମିକ ପରିବାରଙ୍କ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଯୋଜନାଗୁଡ଼ିକ ମଧ୍ୟରୁ ଇଶ୍ରମିକ ଯୋଜନା ମଧ୍ୟ ଅନ୍ୟତମ। ଏହି ଯୋଜନା ଅଧୀନରେ ଇଶ୍ରମ କାର୍ଡ଼ ବାହାର କରିବା ନିହାତି ଆବଶ୍ୟକ, ଯାହାଦ୍ୱାରା କି ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଶ୍ରେଣୀର ଲୋକେ ଅନେକ ଲାଭ ପାଇପାରିବେ, ସେବେ ଏହାକୁ ଘରେ ବସି ମଧ୍ୟ ବାହାର କରିପାରିବେ। ଇଶ୍ରମ ଯୋଜନା କ'ଣ ତାହା ବିଷୟରେ ମୁଁ ଆପଣଙ୍କୁ ଟିକିଏ କହିଦେଉଛି। ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବିଭାଗ ପାଇଁ ସରକାର ଇଶ୍ରମ ଯୋଜନା ଆରମ୍ଭ କରିଛନ୍ତି। ଏହା ଅଧୀନରେ ପ୍ରତି ମାସରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ 500 ରୁ 1000 ଟଙ୍କା ଆସେ। ଏହା ବ୍ୟତୀତ ଇଶ୍ରମ କାର୍ଡ଼ର ମୂଳ ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ରୋଜଗାର ଯୋଗାଇବା। ଅନେକ ଶ୍ରମିକ ଇଶ୍ରମ ପୋର୍ଟାଲ ମାଧ୍ୟମରେ ଲାଭ ପାଇପାରିବେ। ଅଣସଂଗଠିତ କ୍ଷେତ୍ରରେ ପ୍ରବାସୀ ଶ୍ରମିକ, ପ୍ଲାଟଫର୍ମ କର୍ମଚାରୀ, ନିର୍ମାଣ ଶ୍ରମିକ, ଘରୋଇ ଶ୍ରମିକ, ରାସ୍ତାକଡ଼ ଦୋକାନୀ ଏବଂ କୃଷି ଶ୍ରମିକ ଏହି ଯୋଜନାରେ ଉପକୃତ ହୋଇପାରିବେ। ଏବେ ଜାଣି ରଖନ୍ତୁ ଇଶ୍ରମ ପୋର୍ଟାଲରେ କିଭଳି ପଞ୍ଜୀକରଣ କରିବି। ଇଶ୍ରମ ପୋର୍ଟାଲରେ ନିଜକୁ ପଞ୍ଜୀକରଣ କରିବାକୁ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିବାକୁ ପଡ଼ିବ। ୱେବସାଇଟ୍ ହେଉଛି www.ishrama.gov.in। ଏହି ୱେବସାଇଟ୍ରେ ଆପଣ ଘରେ ବସି ନିଜ ଫୋନ୍ରୁ ମଧ୍ୟ ପଞ୍ଜୀକରଣ କରିପାରିବେ। ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଡାଇରେକ୍ଟ ଅଫିସିଆଲ ଲିଙ୍କ ଅଛି। ଇଏ ଥିଲା ଇଶ୍ରମ ଯୋଜନାକୁ ନେଇକି ସମ୍ପୂର୍ଣ୍ଣ ଖବର। ଯଦି ଆପଣଙ୍କ ପାଖରେ ଇଶ୍ରମ କାର୍ଡ଼ ଅଛି ତେବେ ସରକାର ଦେଉଛନ୍ତି 1000 ଟଙ୍କା। ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ।